ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study. ଆଜି ଆମେ ମାନେ କନିଷ୍ଠ ଶିକ୍ଷକ ବା ଶିକ୍ଷା ସହାୟକ ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ। ଆମର 1 ନମ୍ବର ପ୍ରଶ୍ନଟି ହେଲା, ବର୍ଷକୁ ଥରେ ପରୀକ୍ଷା କରି ତାର ଫଳାଫଳ ଉପରେ ମେଧାବୃତ୍ତି ନେବା ପାଇଁ ଶିକ୍ଷକ କେଉଁ ପ୍ରକାରର ପରୀକ୍ଷଣ କରିବା ଆବଶ୍ୟକ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ନିଦାନାତ୍ମକ, ଅପସନ୍ ଡି ସମାପ୍ତି ସୂଚକ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଡି ସମାପ୍ତି ସୂଚକ। ଆମର 2 ନମ୍ବର ପ୍ରଶ୍ନଟି ହେଲା, ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନେ ଦୁଇଥର ଦେଲେ ସେମାନେ ଦୁଇଥର ଯାକ ସମାନ ନମ୍ବର ପାଆନ୍ତି। ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଇଥାଏ? ଅପସନ୍ ଏ ବୈଧତା, ଅପସନ୍ ବି ବିଶ୍ୱସନୀୟତା, ଅପସନ୍ ସି ବସ୍ତୁନିଷ୍ଠତା, ଅପସନ୍ ଡି ଉପଯୋଗିତା। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ବି ବିଶ୍ୱସନୀୟତା। ଆମର 3 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାବର୍ଷ ଶେଷରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ନେବା ଉଦ୍ଦେଶ୍ୟରେ କେଉଁ ପ୍ରକାରର ମୂଲ୍ୟାୟନ କରାଯାଇଥାଏ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ନିଦାନାତ୍ମକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ଗଠନମୂଳକ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ସି ସମାପ୍ତି ସୂଚକ। ଆମର 4 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ବସ୍ତୁନିଷ୍ଠ ପ୍ରଶ୍ନ, ଅପସନ୍ ବି ଦକ୍ଷତା ଭିତ୍ତିକ ପ୍ରଶ୍ନ, ଅପସନ୍ ସି ଜ୍ଞାନ ଭିତ୍ତିକ ପ୍ରଶ୍ନ, ଅପସନ୍ ଡି ବୋଧ ଭିତ୍ତିକ ପ୍ରଶ୍ନ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ବି ଦକ୍ଷତା ଭିତ୍ତିକ ପ୍ରଶ୍ନ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ଯେଉଁ ପରୀକ୍ଷଣ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ବିଚାରକୁ ନେଇ ପ୍ରସ୍ତୁତ କରାଯାଇଥାଏ, ତାହାକୁ କି ପ୍ରକାରର ପରୀକ୍ଷଣ କୁହାଯାଏ? ଅପସନ୍ ଏ ବସ୍ତୁନିଷ୍ଠ, ଅପସନ୍ ବି ଉଦ୍ଦେଶ୍ୟ ଭିତ୍ତିକ, ଅପସନ୍ ସି ବ୍ୟବସ୍ଥାନ, ଅପସନ୍ ଡି ଏକକ ପରୀକ୍ଷଣ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ବି ଉଦ୍ଦେଶ୍ୟ ଭିତ୍ତିକ। ଆମର 6 ନମ୍ବର ପ୍ରଶ୍ନଟି ହେଲା, ନାମଲେଖା ସମୟରେ ହେଉଥିବା ପ୍ରବେଶ ପରୀକ୍ଷା ଗୁଡ଼ିକ କେଉଁ ପ୍ରକାରର ମୂଲ୍ୟାୟନର ଅନ୍ତର୍ଭୁକ୍ତ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ନିଦାନାତ୍ମକ, ଅପସନ୍ ଡି ସମାପ୍ତି ସୂଚକ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଏ ବ୍ୟବସ୍ଥାନ। ଆମର 7 ନମ୍ବର ପ୍ରଶ୍ନଟି ହେଲା, କେଉଁ ପରୀକ୍ଷଣଟି ଉଦ୍ଦେଶ୍ୟ ଭିତ୍ତିକ ନୁହେଁ? ଅପସନ୍ ଏ ଉପଲବ୍ଧି ପରୀକ୍ଷଣ, ଅପସନ୍ ବି ନିଦାନାତ୍ମକ ପରୀକ୍ଷଣ, ଅପସନ୍ ସି ପ୍ରବୃତ୍ତି ପରୀକ୍ଷଣ, ଅପସନ୍ ଡି ପଠନମୂଳକ ପରୀକ୍ଷଣ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଡି ପଠନମୂଳକ ପରୀକ୍ଷଣ। ଆମର 8 ନମ୍ବର ପ୍ରଶ୍ନଟି ହେଲା, ଏକକ ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନର ଅନ୍ତର୍ଭୁକ୍ତ? ଅପସନ୍ ଏ ଗଠନମୂଳକ, ଅପସନ୍ ବି ବ୍ୟବସ୍ଥାନ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ନିଦାନାତ୍ମକ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଏ ଗଠନମୂଳକ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ଗଣିତରେ ପ୍ରତିଯୋଗିତା କରି ପୁରସ୍କାର ପ୍ରଦାନ କରିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନ କରାଯାଏ? ଅପସନ୍ ଏ ଉପଲବ୍ଧି ପରୀକ୍ଷଣ, ଅପସନ୍ ବି ସ୍ଥାନ ନିର୍ଣ୍ଣୟାତ୍ମକ ପରୀକ୍ଷଣ, ଅପସନ୍ ସି ଗଠନମୂଳକ ପରୀକ୍ଷଣ, ଅପସନ୍ ଡି ନିଦାନାତ୍ମକ ପରୀକ୍ଷଣ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଏ ଉପଲବ୍ଧି ପରୀକ୍ଷଣ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ପ୍ରତିକାରାତ୍ମକ ଶିକ୍ଷଣ ପାଇଁ କେଉଁ ପ୍ରକାରର ମୂଲ୍ୟାୟନ କରାଯାଏ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ବି ଗଠନମୂଳକ। ଆପଣଙ୍କୁ ଯଦି ଆମ ଭିଡିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।